ଆକାଶ ମାର୍ଗରୁ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ପ୍ରଭାବିତ ଅଞ୍ଚଳ ସବୁକୁ ପରିଦର୍ଶନ କରିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଅମ୍ଫାନ କ୍ଷୟକ୍ଷତି ଉପରେ ବିସ୍ତାର ଆଲୋଚନା କରିଛନ୍ତି। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା କହିଛନ୍ତି ଯେ ରାଜ୍ୟରେ କ୍ଷୟକ୍ଷତିର ଚିତ୍ର 24 ଘଣ୍ଟା ମଧ୍ୟରେ ଆକଳନ ହେବ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶମାର୍ଗରୁ ସ୍ଥିତି ସମୀକ୍ଷା ନେଇ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଥିବା ସୂଚନା ମିଳୁଛି।